ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ସିଜିଏଲ୍ ମେନ୍ ପାଇଁ, ତାକୁ ଆମେ ଡିସ୍କସନ୍ କରିବା। ତା'ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ସରଳ, ଯୌଗିକ, ଜଟିଳ, ଯେଉଁଟା ବାକ୍ୟର ଶ୍ରେଣୀ ବିଭାଗରୁ, ଯେଉଁଟାକି ସବୁ ବର୍ଷ ଆପଣଙ୍କର ସିଜିଏଲ୍ ମେନ୍ରେ ଦୁଇଟାରୁ ତିନିଟା କୋଶ୍ଚିନ୍ ଆସୁଛି। ବୁଝିପାରିଲେ ତ? ଆମର ଏଇ ଯେଉଁ ଜିନିଷ ପ୍ରୋଭାଇଡ଼ କରାହେଉଛି, ଭିଡ଼ିଓ ସବୁ ଯେତେ ବି ଅଛି, ଆପଣଙ୍କ ଜି କେ ୱିଥ୍ ରଘୁନାଥ କ୍ଲାସେସ୍ ଆପ୍ରେ ଆପଣ ଯାଇକି ଭିଜିଟ୍ କରିପାରିବେ। ସେଠି ଆପଣଙ୍କର ସିଜିଏଲ୍ର ମକ୍ ବି ଆଭେଲେବଲ୍ ଅଛି। ଆଉ ଲାଷ୍ଟ ଟାଇମ୍ରେ ଯେତିକି ବି ଆପଣଙ୍କ ମକ୍ ଟ୍ରାଏ କରିବେ, ମକ୍ ଦେବେ, ସେଇଟା ହିଁ ବେଟର୍। ଥିଓରି କ୍ଲାସ୍ ପଢ଼ିବା ବନ୍ଦ କରନ୍ତୁ, ଯେତିକି ମକ୍ ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ବୁଝିପାରିଲେ? ଆମର ଟପ୍ ଲେଭେଲ୍ କୋଶ୍ଚିନ୍ର ବି, ମାନେ ଟପ୍ ଲେଭେଲ୍ ମକ୍ ଆଭେଲେବଲ୍ ହେଇଛି। ବୁଝିପାରିଲେ? ଆଉ ବହୁତ ପାଖାପାଖି ଆମର ବହୁତ ପିଲା ଅଛନ୍ତି, ଯେଉଁଟାକି ଆପଣଙ୍କର ଦେଉଛନ୍ତି। ବୁଝିପାରିଲେ ତ? ଆପଣ ବି ଯଦି ଟ୍ରାଏ କରିବେ, ଦେଖନ୍ତୁ ଥରେ ଟ୍ରାଏ କରିକି, ଆପ୍ ଭିଜିଟ୍ କରିକି, ବେଟର୍ ହେବ। ବୁଝିପାରିଲେ ତ? ଚାଲନ୍ତୁ ଆମେ ଡିସ୍କସନ୍ କରିବା କ'ଣ? ସରଳ, ଯୌଗିକ, ଜଟିଳର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝିପାରିଲେ? ଯେଉଁଟାକି ଏକ୍ଜାମ୍ ବେଷ୍ଟ କୋଶ୍ଚିନ୍, ପୁରା ଏକ୍ଜାମ୍ ଆଜ୍ ୟୁଜୁଆଲ୍ ଏମିତି ହିଁ କୋଶ୍ଚିନ୍ ଆସିବ। ବୁଝିପାରିଲେ ତ? ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। କିଛିଟା ମୁଁ ସଂଜ୍ଞା ବେସ୍ ବା ଡେଫିନେସନ୍ ବେସ୍ କୋଶ୍ଚିନ୍ ଆଣିଛି। ବୁଝିପାରିଲେ ତ? ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଯେଉଁ ବାକ୍ୟରେ ଗୋଟିଏ ମାତ୍ର, କୋଶ୍ଚିନ୍ ନମ୍ବର 1 କ'ଣ ହେଉଛି? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ କ'ଣ କୁହାଯାଏ? ମୁଁ ଆକୁ ଥିଓରି କ୍ଲାସେସରେ ପଢ଼େଇଛି। ଯଦି ଆପଣ ପଢ଼ିନାହାନ୍ତି, ଯାଇକି ଭିଜିଟ୍ କରିକି ଦେଖନ୍ତୁ। ବୁଝିପାରିଲେ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ କୁହାଯାଏ। କ'ଣ କୁହାଯାଏ? ସରଳ ବାକ୍ୟ କୁହାଯାଏ। ଶିକ୍ଷକ ଶ୍ରେଣୀରେ ପହଞ୍ଚିଲେ ଏବଂ ଛାତ୍ର ଠିଆ ହେଲେ, ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, ଶିକ୍ଷକ ଶ୍ରେଣୀରେ ପହଞ୍ଚିଲେ, ଇଏ ଗୋଟେ ହେଉଛି ସ୍ୱାଧୀନ ବାକ୍ୟ, ଇଣ୍ଡିପେଣ୍ଡେଣ୍ଟ ବାକ୍ୟ। ଛାତ୍ରମାନେ ଠିଆ ହେଲେ, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବାକ୍ୟ। ଏବଂ ଦ୍ୱାରା, ଏବଂ ହେଉଛି ଆପଣଙ୍କର ଅବ୍ୟୟ। କ'ଣ ଅବ୍ୟୟ? ଏବଂଟା ହେଉଛି ଆପଣଙ୍କର ଗୋଟେ ଅବ୍ୟୟ। ଅବ୍ୟୟ ଦ୍ୱାରା ଏଇଟା ସଂଯୋଗ ହୋଇଛି। ତାହେଲେ ଦୁଇଟା ବାକ୍ୟ ଯଦି ସଂଯୋଗ ହୋଇଛି, ତାହେଲେ ଆପଣ କ'ଣ ହେବ? ଆପଣଙ୍କର ଯୌଗିକ ବାକ୍ୟ। ବୁଝିପାରିଲେ? କ'ଣ ହେବ? ଯୌଗିକ ବାକ୍ୟ। ତାପରେ, ଯଦି ତୁମେ କଠିନ ପରିଶ୍ରମ କରିବ, ତେବେ ନିଶ୍ଚୟ ସଫଳ ହେବ, ଏହି ବାକ୍ୟରେ କେଉଁ ଶ୍ରେଣୀର ଅଟେ? ମାନେ ଏହି ବାକ୍ୟଟି କେଉଁ ଶ୍ରେଣୀର ଅଟେ? ଯଦି ତୁମେ କଠିନ ପରିଶ୍ରମ କରିବ, ତେବେ ନିଶ୍ଚୟ ସଫଳ ହେବ। ମାନେ ଆପଣଙ୍କର ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟ ଉପରେ ନିର୍ଭର କରୁଛି। ନିର୍ଭର କଲେ କ'ଣ ହେବ? ତାକୁ ଜଟିଳ ବାକ୍ୟ କୁହାଯାଏ। ଜଟିଳ ବାକ୍ୟର ଡେଫିନେସନ୍ ଜାଣିଥିବେ କ'ଣ କି ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ, କ'ଣ ପ୍ରଧାନ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟ କ'ଣ ପ୍ରଧାନ ବାକ୍ୟ ଉପରେ ନିର୍ଭର କରେ, ତାକୁ ଆମେ କହିବା ଜଟିଳ ବାକ୍ୟ। ବୁଝିପାରିଲେ? ତାହେଲେ ଏଇ ଯେଉଁ ଦେଖନ୍ତୁ, ତେବେ ନିଶ୍ଚୟ ସଫଳ ପାଇବ, ମାନେ କ'ଣ? ଯଦି କଠିନ ପରିଶ୍ରମ କରିବ, ତାହେଲେ ସଫଳ ପାଇବ। ବୁଝିପାରିଲେ ନା? ଏଇ ଗୋଟେ ବାକ୍ୟ, ସେକେଣ୍ଡ ବାକ୍ୟଟି ପ୍ରଥମ ବାକ୍ୟ ଉପରେ ନିର୍ଭର କରୁଛି। ସେଥିପାଇଁ ଆକୁ କହିବା ଅପସନ୍ ସି ହେଉଛି ଜଟିଳ। ବୁଝିପାରିଲେ? ତାପରେ ହେଉଛି କୋଶ୍ଚିନ୍ ନମ୍ବର 4। କ'ଣ ଦେଖିବା? କୋଶ୍ଚିନ୍ ନମ୍ବର 4 କି ପରସ୍ପର ସାପେକ୍ଷ ଥିବା ଏକାଧିକ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ କ'ଣ କୁହାଯାଏ? ପରସ୍ପର ସାପେକ୍ଷ। ସାପେକ୍ଷ ମାନେ କ'ଣ ଇଂଲିଶରେ? ଡିପେଣ୍ଡ। କ'ଣ ହେଉଛି ଆପଣଙ୍କର ସାପେକ୍ଷ? ଡିପେଣ୍ଡେଣ୍ଟ। ଡିପେଣ୍ଡେଣ୍ଟ। ଯଦି ଡିପେଣ୍ଡ କଲା, ତାହେଲେ କ'ଣ ହେବ? ତାକୁ ଆମେ କହିବା ଜଟିଳ ବାକ୍ୟ। ବୁଝିପାରିଲେ? ତାପରେ 5 ନମ୍ବର କୋଶ୍ଚିନ୍ ହେଉଛି, ଆକାଶରେ କଳା ମେଘ ଦେଖାଗଲା, ମାତ୍ର ବର୍ଷା ହେଲା ନାହିଁ। ଦେଖନ୍ତୁ, ଆକାଶରେ କଳା ମେଘ ଦେଖାଦେଲା, ଇଏ ଗୋଟେ ପ୍ରଥମ ବାକ୍ୟ। ବର୍ଷା ହେଲା ନାହିଁ ଏକ ଦ୍ୱିତୀୟ ବାକ୍ୟ। ମାତ୍ର ଦ୍ୱାରା ଏଇଟା ସଂଯୋଗ ହୋଇଛି। କ'ଣ ହେଉଛି? ମାତ୍ର ହେଉଛି ଆପଣଙ୍କର ଇଂଲିଶରେ ବଟ୍, ମାନେ ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ। ତାହେଲେ ଏଇଟା କ'ଣ ହେବ? ଯୌଗିକ ବାକ୍ୟ। ବୁଝିପାରିଲେ ନା? ଯୌଗିକ ବାକ୍ୟ ଜାଣିଥିବେ କ'ଣ? ଯଦି ଦୁଇଟି ବାକ୍ୟ ଅବ୍ୟୟ ଦ୍ୱାରା ଯୋଡ଼ି ହେଉଛି। ବୁଝିପାରିଲେ ନା? ଦୁଇଟି ସ୍ୱାଧୀନ ବାକ୍ୟ ଯେ ଯୋଡ଼ି ହେଉଛି। ତାପରେ, ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏହି ବାକ୍ୟଟି କି ପ୍ରକାର ବାକ୍ୟ? ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ମାନେ ଆପଣଙ୍କର ହେବାରୁ ପଦ୍ମ ଫୁଟିଲା। ଦେଖନ୍ତୁ, ପଦ୍ମ ଫୁଟିଲା ଯେଉଁ ଆପଣ କହୁଛନ୍ତି, ଏଇଟା କ'ଣ ହେବ? ସମାପିକା କ୍ରିୟା। ସମାପିକା କ୍ରିୟା। ହେବାରୁ ହେଉଛି କ'ଣ? ଅସମାପିକା। ଅସମାପିକା। ତାହେଲେ ଏଇଟା କ'ଣ ହେବ? ଯଦି ଗୋଟିଏ ବାକ୍ୟରେ ଗୋଟିଏ ସମାପିକା କ୍ରିୟା, ତାକୁ କ'ଣ କହିବା? ସରଳ ବାକ୍ୟ। ବୁଝିପାରିଲେ ନା? ସରଳ ବାକ୍ୟ। ତାପରେ ଆମେ କ'ଣ ଦେଖିବା? 7 ନମ୍ବର କୋଶ୍ଚିନ୍ କି ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଆକୁ ସରଳ ବାକ୍ୟକୁ ଜଟିଳ ବାକ୍ୟରେ କର। କ'ଣ ହେବ? ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ, ସେତେବେଳେ ପଦ୍ମ ଫୁଟିଲା। କ'ଣ ପାଇଁ ନା ଯେତେବେଳେ ସେତେବେଳେ, ଦେଖନ୍ତୁ ଯେତେବେଳେ ସେତେବେଳେ ତାପରେ ନିର୍ଭର କରୁଛି, ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରୁଛି, ତାହେଲେ ହେବ ଅପସନ୍ ଏ। ବୁଝିପାରିଲେ? ରାମବାବୁ ଜଣେ ଧନୀ ବ୍ୟକ୍ତି, ତଥାପି ସେ ଅତ୍ୟନ୍ତ ଅହଙ୍କାରହୀନ। ବୁଝିପାରିଲେ ନା? ରାମବାବୁ ଜଣେ ଧନୀ ବ୍ୟକ୍ତି, ପ୍ରଥମ ବାକ୍ୟ। 8 ନମ୍ବର ହେଉଛି ପ୍ରଥମ ବାକ୍ୟ, ଆଉ ସିଏ ହେଉଛି ସେ ଅତ୍ୟନ୍ତ ଅହଙ୍କାରୀହୀନ, ଦ୍ୱିତୀୟ ବାକ୍ୟ। ତଥାପି ଯେଉଁ ଦେଖନ୍ତୁ, ତଥାପି ଆପଣଙ୍କର ୟେସ୍, ୟେଟ୍ ବା ଷ୍ଟିଲ୍ ଯେଉଁ ଇଂଲିଶରେ କୁହନ୍ତି, ତାପରେ ଡିପେଣ୍ଡ କରୁଛି। ତାପରେ ଆମେ କ'ଣ କରିବା? ମାନେ ଗୋଟେ ବାକ୍ୟ, ଦୁଇଟା ବାକ୍ୟ ଆପଣଙ୍କର କ'ଣ ହେଉଛି? ସଂଯୋଗ ହେଉଛି ତଥାପି ଦ୍ୱାରା, ଅବ୍ୟୟ ଦ୍ୱାରା। ତାକୁ ତାହେଲେ ଆମେ କ'ଣ କହିବା? ଯୌଗିକ ବାକ୍ୟ। ବୁଝିପାରିଲେ ନା? ତାପରେ କ୍ୱେଶ୍ଚିନ୍ ନମ୍ବର 9 ହେଉଛି କ'ଣ? ଯାହାଙ୍କର ଅସୀମ ଧୈର୍ଯ୍ୟ ଅଛି, ସେ ସବୁକିଛି ସହିପାରନ୍ତି ବାକ୍ୟଟିର କେଉଁ ଶ୍ରେଣୀଭୁକ୍ତ? ଯାହାର ଅସୀମ ଧୈର୍ଯ୍ୟ ଅଛି, ସେହି ସବୁକିଛି ସହିପାରନ୍ତି। ତାହେଲେ ଆମର କ'ଣ ହେବ? ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟ, ମାନେ ସେ ସବୁକିଛି ସହିପାରନ୍ତି, ମାନେ ଏଇ ବାକ୍ୟଟି ପ୍ରଥମ ବାକ୍ୟ ଉପରେ ନିର୍ଭରଶୀଳ। କ'ଣ ନିର୍ଭରଶୀଳ? ତାହେଲେ ଆମେ ନିର୍ଭରଶୀଳ ହେଲେ କ'ଣ ହେବ? ଜଟିଳ ବାକ୍ୟ। ବୁଝିପାରିଲେ? 10 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? 10 ନମ୍ବର ହେଉଛି ଆପଣଙ୍କର କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ ବାକ୍ୟର ଉଦାହରଣ? ଦେଖନ୍ତୁ, ଯୌଗିକ ବାକ୍ୟ ମୁଁ କ'ଣ କହିଥିଲି? ଅବ୍ୟୟ ଦ୍ୱାରା ଯୋଡ଼ି ହୋଇଥିବ। ଏଇ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଏଲିମିନେଟ୍ କରିଦେବେ, ଅବ୍ୟୟ ଅଛି। ଆଉ ଗୋଟେ ଅବ୍ୟୟ ଅଛି କି? ଅବ୍ୟୟ ନାହିଁ। ଏଇଟା କ'ଣ? ଛାତ୍ରଟି ଭଲ ପଢ଼ିଲା ଏବଂ ପୁରସ୍କାର ପାଇଲା। ଦୁଇଟା ସ୍ୱାଧୀନ ବାକ୍ୟ ଗୋଟେ ଅବ୍ୟୟ ଦ୍ୱାରା ଯୋଡ଼ି ହୋଇଛି। ବୁଝିପାରିଲେ? ତେବେ ଛାତ୍ରଟି ଭଲ ପଢ଼ୁଥିବାରୁ ପୁରସ୍କାର ପାଇଲା, ଏଇଟା କ'ଣ ହେବ? ପଢ଼ୁଥିବାରୁ ପୁରସ୍କାର ପାଇଲା, ଗୋଟେ ସମାପିକା କ୍ରିୟା ଅଛି। ପ୍ରଥମଟା କ'ଣ ହେବ? ଅପସନ୍ ଏ, ସରଳ ବାକ୍ୟ। ତାପରେ ଅପସନ୍ ସି କ'ଣ ହେବ? ଯେହେତୁ ଛାତ୍ରଟି ଭଲ ପଢ଼ିଲା, ସେ ପୁରସ୍କାର ପାଇଲା। ଏଇଟା କ'ଣ ହେବ? ଗୋଟିଏ ବାକ୍ୟ ଉପରେ ଆଉ ଗୋଟେ ବାକ୍ୟ ନିର୍ଭରଶୀଳ, ତାହେଲେ ଜଟିଳ ବାକ୍ୟ। ବୁଝିପାରିଲେ? କର୍ମ କଲେ ନିଶ୍ଚୟ ଫଳ ମିଳିବ। 11 ନମ୍ବର ହେଉଛି କ୍ୱେଶ୍ଚିନ୍ ହେଉଛି କର୍ମ କଲେ ନିଶ୍ଚୟ ଫଳ ମିଳିବ। ମିଳିବ ଗୋଟିଏ ସମାପିକା କ୍ରିୟା। ଯଦି ଗୋଟିଏ କଲେ ହେଉଛି କ'ଣ? ଅସମାପିକା କ୍ରିୟା। ଅସମାପିକା, ଅସମାପିକା, ଏଇଟା ହେଉଛି ସମାପିକା। ଯଦି ଗୋଟେ ସମାପିକା କ୍ରିୟା ଥିବ, ତାହେଲେ କ'ଣ ତାକୁ କୁହାଯିବ? ସରଳ ବାକ୍ୟ। ବୁଝିପାରିଲେ? ସରଳ ବାକ୍ୟ। ତାପରେ 12 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ କି କେଉଁ ବାକ୍ୟରେ ଗୋଟିଏ ପ୍ରଧାନ ଖଣ୍ଡ ବାକ୍ୟ ଏବଂ ଏକ ବା ଏକାଧିକ ଆଶ୍ରିତ ବାକ୍ୟ, ଖଣ୍ଡ ବାକ୍ୟ ମାନେ ଆଶ୍ରିତ ଖଣ୍ଡ ବାକ୍ୟ ଥାଏ? ମୁଁ କ'ଣ କହିଥିଲି? 12 ନମ୍ବର ଆପଣ କ'ଣ ହେବ? ଗୋଟିଏ ପ୍ରଧାନ ବାକ୍ୟ ଆଉ ଅନ୍ୟ ଏକ ବା ଏକାଧିକ ଆଶ୍ରିତ ଖଣ୍ଡ ବାକ୍ୟ ହେଉଛି ଜଟିଳ ବାକ୍ୟ। ତାକୁ କ'ଣ କୁହାଯାଏ? ଜଟିଳ ବାକ୍ୟ କୁହାଯାଏ। ତାପରେ ହେଉଛି ଆପଣଙ୍କର 13 ନମ୍ବର କ୍ୱେଶ୍ଚିନ୍, ଲୋକଟି ଗରିବ ହେଲେ ମଧ୍ୟ ସାଧୁ ଅଟେ, ଏହା କେଉଁ ପ୍ରକାର ବାକ୍ୟ? ଲୋକ ଗରିବ ହେଲେ ମଧ୍ୟ ସାଧୁ ଅଟେ। ଦେଖନ୍ତୁ, ସାଧୁ ଅଟେ, ଅଟେ ହେଉଛି ଆପଣଙ୍କର ସମାପିକା କ୍ରିୟା। ସମାପିକା କ୍ରିୟା ଗୋଟିଏ ଅଛି, ତାହେଲେ ଆପଣଙ୍କର କ'ଣ ହେବ? ସରଳ ବାକ୍ୟ। ବୁଝିପାରିଲେ ନା? ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଜଟିଳ ବାକ୍ୟର ଗଠନରେ ସାଧାରଣତଃ କେଉଁ ଅବ୍ୟୟ ପଦ ଗୁଡ଼ିକର ବ୍ୟବହୃତ ହୋଇଥାଏ? କ'ଣ ହୋଇଥାଏ ଜଟିଳ ବାକ୍ୟରେ? ମୁଁ ଆପଣଙ୍କୁ କହିଥିଲି କ'ଣ କ'ଣ ହୋଇଥାଏ। ଯେପରି, ସେପରି, ଯେତେବେଳେ, ସେତେବେଳେ, ଯଦି, ତେବେ। ବୁଝିପାରିଲେ ନା? ଏସବୁ ବ୍ୟବହାର ହୋଇଥାଏ। ତାହେଲେ ଅପସନ୍ ସି ହେଉଛି ଆନ୍ସର୍। ବୁଝିପାରିଲେ? 15 ନମ୍ବର କ୍ୱେଶ୍ଚିନ୍ ହେଉଛି ଯେଉଁ କୌଣସି ପ୍ରକାରର ବାକ୍ୟର ସମନ୍ୱିତ ବା ମିଳିତ ରୂପକୁ କ'ଣ କୁହାଯାଏ? ଯେଉଁ କୌଣସି ବାକ୍ୟର ସମନ୍ୱିତ ବା ମିଳିତ ରୂପକୁ ଆପଣଙ୍କର କ'ଣ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। ବୁଝିପାରିଲ ନା? ମିଶ୍ର ବାକ୍ୟ କୁହାଯାଏ, ମାନେ ଏକାଧିକ ପ୍ରକାର ବାକ୍ୟର ସରଳ, ଯୌଗିକ, ଜଟିଳ ମିଶ୍ରଣକୁ ମିଶ୍ର ବାକ୍ୟ କୁହାଯାଏ। ମାନେ ଯେକୌଣସି ପ୍ରକାରର ବାକ୍ୟ, ମାନେ ଯେକୌଣସି ପ୍ରକାରର ବାକ୍ୟ ମାନେ କ'ଣ? ସରଳ, ଯୌଗିକ, ଜଟିଳ ମାନେ ମିଶିକି କ'ଣ ହୋଇପାରିବ? ମିଶ୍ର ବାକ୍ୟ ହେବ, ମିଶ୍ର ବାକ୍ୟ ହେବ। ତାପରେ ହେଉଛି ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍, ଯେ ବହୁତ ଭଲ ଖେଳିଲା ସତ, ମାତ୍ର, ମାନେ ସେ ବହୁତ ଭଲ ଖେଳିଲା ସତ, ମାତ୍ର ଦଳ ଶେଷରେ ହାରିଗଲା। ମାନେ ଦଳ ଶେଷରେ ହାରିଗଲା। ମାତ୍ର ଦେଖନ୍ତୁ, ସେ ବହୁତ ଭଲ ଖେଳିଲା ସତ, ଖେଳିଲା ଗୋଟିଏ ପ୍ରଥମ ବାକ୍ୟ, ଶେଷରେ ହାରିଗଲା ଦ୍ୱିତୀୟ ବାକ୍ୟ, ମାତ୍ର ଦ୍ୱାରା ସଂଯୋଗ ହୋଇଛି। ତାହେଲେ ଏଇଟା କ'ଣ ହେବ? ଆପଣଙ୍କର ଦୁଇଟି ସ୍ୱାଧୀନ ବାକ୍ୟ ଯଦି ମାତ୍ର ଅବ୍ୟୟ ଦ୍ୱାରା ସଂଯୋଗ ହେବ, ତାକୁ କ'ଣ କହିବା? ଯୌଗିକ ବାକ୍ୟ। ବୁଝିପାରିଲେ? ତାପରେ ହେଉଛି ଆପଣଙ୍କର, ତାପରେ କ'ଣ ଦେଖିବା? ତାପରେ ହେଉଛି 17 ନମ୍ବର କ୍ୱେଶ୍ଚିନ୍, ମୁଁ ଜାଣେ ଯେ ତୁମେ ଆସନ୍ତାକାଲି ଆସିବ ନାହିଁ, ଏହା କି ପ୍ରକାର ବାକ୍ୟ? ମାନେ ମୁଁ ଜାଣେ ତମେ, ମୁଁ ଜାଣେ ଯେ ତୁମେ ଆସନ୍ତାକାଲି ଆସିବ ନାହିଁ। ତାହେଲେ ଆପଣଙ୍କର ମୁଁ ଜାଣେ, କ'ଣ ଜାଣେ? କିଛି ବାକ୍ୟର ପୂର୍ଣ୍ଣାଙ୍ଗ ଉକ୍ତି ମିଳୁଛି କି? ମୁଁ ଜାଣେ, କ'ଣ ମିଳେ? କ'ଣ ଜାଣେ? ଜଣା ନାହିଁ। କ'ଣ ଜାଣେ କି ଆପଣ ଆସନ୍ତାକାଲି ଆସିବେ ନାହିଁ। ତାହେଲେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭରଶୀଳ। ଯଦି ନିର୍ଭରଶୀଳ, ମୁଁ କ'ଣ କହିଥିଲି? ସେଟା ହେଇଯିବ ଜଟିଳ ବାକ୍ୟ। ଯେ ଦ୍ୱାରା ଦେଖ ସଂଯୋଗ ହୋଇଛି। ବୁଝିପାରିଲେ ନା? ନିମ୍ନଲିଖିତ ମଧ୍ୟରୁ କେଉଁଟି ସରଳ ବାକ୍ୟର ଏକ ଉଦାହରଣ? ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆପଣଙ୍କ ସିଜିଏଲ୍ରେ ଆସୁଛି। ବୁଝିଲେ? ପିଲାଟି କାନ୍ଦିଲା ଓ ଶୋଇ ପଡ଼ିଲା। ବୁଝିପାରିଲ? ପିଲାଟି କାନ୍ଦିଲା ଓ ଶୋଇପଡ଼ିଲା, ଓ ଅଛି, ହେବ ନାହିଁ। ଯେତେବେଳେ ପିଲାଟି କାନ୍ଦିଲା ସେତେବେଳେ ଶୋଇପଡ଼ିଲା। ଦେଖନ୍ତୁ, ଏଟା ହେଉଛି ଯୌଗିକ ବାକ୍ୟ, ଏଟା ହେଉଛି ଆପଣ ଜଟିଳ ବାକ୍ୟ। ପିଲାଟି କାନ୍ଦି କାନ୍ଦି ଶୋଇପଡ଼ିଲା। ଏଟା ଦେଖନ୍ତୁ, ପିଲାଟି କାନ୍ଦୁଥିଲା ଏବଂ ପରେ ଶୋଇପଡ଼ିଲା, ଏଟା ବି ହେଇଯିବ ଯୌଗିକ ବାକ୍ୟ। ତାହେଲେ ଏଇଟା ଦେଖନ୍ତୁ, ପିଲାଟି କାନ୍ଦି କାନ୍ଦି ଶୋଇ ପଡ଼ିଲା, ସରଳ ବାକ୍ୟ, ଗୋଟେ ହିଁ ସମାପିକା କ୍ରିୟା, ଶୋଇ ପଡ଼ିଲା। ତାପରେ କୋଶ୍ଚିନ୍ ନମ୍ବର 19 ହେଉଛି କ'ଣ? ସମସ୍ତେ ଆସିଲେ, ସଭା ଆରମ୍ଭ ହେଲା ଏବଂ କାର୍ଯ୍ୟକ୍ରମ ସଫଳ ହେଲା। ଦେଖନ୍ତୁ, ଏଠି ଏବଂ ଲାଗିଛି। ସମସ୍ତେ ଆସିଲେ, ସଭା ଆରମ୍ଭ ହେଲା ଏବଂ, ଦେଖନ୍ତୁ, ତିନି ଏଇଠି ଗୋଟେ ବାକ୍ୟ, ଗୋଟେ ସମସ୍ତେ ଆସିଲେ ପ୍ରଥମ ସ୍ୱାଧୀନ ବାକ୍ୟ, ସଭା ଆରମ୍ଭ ହେଲା ଦ୍ୱିତୀୟ ସ୍ୱାଧୀନ ବାକ୍ୟ, କାର୍ଯ୍ୟ ସଫଳ ହେଲା ତୃତୀୟ ଆପଣଙ୍କର ସ୍ୱାଧୀନ ବାକ୍ୟ ଏବଂ ଏବଂ ଦ୍ୱାରା ଏଇଟା ସଂଯୋଗ ହୋଇଛି, ମାନେ ଅବ୍ୟୟ ଦ୍ୱାରା କ'ଣ ହେବ? ଯୌଗିକ ବାକ୍ୟ। ବୁଝିପାରିଲେ? ତାପରେ, ଯେଉଁମାନେ ଦେଶ ପାଇଁ ପ୍ରାଣ ଦିଅନ୍ତି ସେମାନେ ଅମର ଅଟନ୍ତି ଏବଂ ସମସ୍ତେ ସେମାନଙ୍କୁ ସମ୍ମାନ କରନ୍ତି। ତାହେଲେ ଏଇଟା କ'ଣ ହେବ? କେଉଁ ବାକ୍ୟ ହେବ? ଆପଣ ଦେଖନ୍ତୁ, ଯେଉଁମାନେ ଦେଶ ପାଇଁ ପ୍ରାଣ ଦିଅନ୍ତି ସେମାନେ ଅମର ଅଟନ୍ତି, ଏଇଟା କ'ଣ ପ୍ରଥମ ବାକ୍ୟ ହେବ? ଏଇ ବାକ୍ୟ ଉପରେ ସେମାନେ ଅମର ଅଟନ୍ତି, ମାନେ ଏଇଟା ପ୍ରଥମ ବାକ୍ୟ ହେଉଛି ଡିପେଣ୍ଡେଣ୍ଟ, ମାନେ ନିର୍ଭରଶୀଳ। ନିର୍ଭରଶୀଳ, ନିର୍ଭରଶୀଳ, ଏଇଟା କ'ଣ ହେବ? ଜଟିଳ ବାକ୍ୟ। ଜଟିଳ ବାକ୍ୟ ପ୍ରଥମେ ହେଲା ଜଟିଳ ବାକ୍ୟ। ଏବଂ ସମସ୍ତେ ସେମାନଙ୍କୁ ସମ୍ମାନ କରନ୍ତି, ସମସ୍ତେ ସେମାନଙ୍କୁ ସମ୍ମାନ କରନ୍ତି, ଏବଂ ହେଉଛି କ'ଣ? ଯୌଗିକ ଅବ୍ୟୟ। ଇଏ ଗୋଟେ ସ୍ୱାଧୀନ ବାକ୍ୟ। ତାହେଲେ ପ୍ରଥମେ ହେଉଛି ଜଟିଳ ବାକ୍ୟ, ଅବ୍ୟୟ ଦ୍ୱାରା ଦେଖନ୍ତୁ ଆଉ ଗୋଟେ ବାକ୍ୟ ଦ୍ୱାରା ସଂଯୋଗ ହୋଇଛି। ତାହେଲେ କ'ଣ କହିବି? ଯେଉଁଠି ସରଳ, ଯୌଗିକ, ଜଟିଳ ସବୁ ମିଶିକି ଥାଏ, ତାକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ। ବୁଝିପାରିଲେ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। କ'ଣ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏହା କେଉଁ ପ୍ରକାର ବାକ୍ୟ ଆପଣଙ୍କର? ଦେଖନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ସେଥିପାଇଁ ଆକୁ କ'ଣ କହିବା? ଏକମାତ୍ର ସମାପିକା ରହିଲେ, କ୍ରିୟା ରହିଲେ କ'ଣ ରହିବା? ତାକୁ କହିବା ସରଳ ବାକ୍ୟ। ବୁଝିପାରିଲେ? ରାମ ବହି ପଢ଼ୁଛି ଓ ହରି ଖେଳୁଛି। ମାନେ ଦେଖନ୍ତୁ, ରାମ ବହି ପଢ଼ୁଛି ଓ ହରି ବହି ଖେଳୁଛି। ପ୍ରଥମେ ଏକ ରାମ ବହି ପଢ଼ୁଛି ଏକ ସ୍ୱାଧୀନ ବାକ୍ୟ, ହରି ଖେଳୁଛି ଏକ ଦ୍ୱିତୀୟ ସ୍ୱାଧୀନ ବାକ୍ୟ। ଓ ଦ୍ୱାରା, ଓ ଅବ୍ୟୟ ଦ୍ୱାରା ସଂଯୋଗ ହୋଇଛି। ଯଦି ଓ ଅବ୍ୟୟ ଦ୍ୱାରା ସଂଯୋଗ ହେବ, ଅବ୍ୟୟ ପଦ ଦ୍ୱାରା, ତାକୁ କ'ଣ କହିବା? ଯୌଗିକ ବାକ୍ୟ। ତାପରେ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ ଆପଣ କ'ଣ କହିବା? ମୁଁ କହିଥିଲି ମିଶ୍ର ବାକ୍ୟ। ସମନ୍ୱିତ ମାନେ କ'ଣ ହେବ? ମିଶିକି କ'ଣ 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 ମିଶିବ? ସରଳ, ଯୌଗିକ, ଜଟିଳ ମିଶିକି ଯଦି କ'ଣ ହେବ, ସମନ୍ୱିତ ରୂପକୁ ଆପଣ ମିଶ୍ର ବାକ୍ୟ କହିବା। ଯେଉଁମାନେ ଶ୍ରମ କରନ୍ତି ସେମାନେ ସଫଳ ପାଆନ୍ତି। ଦେଖନ୍ତୁ, ଯେଉଁମାନେ ଶ୍ରମ କରନ୍ତି ସେମାନେ, ଯେଉଁମାନେ, ସେମାନେ ସଫଳ କରନ୍ତି, ମାନେ ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭରଶୀଳ। ତାହେଲେ ଯଦି ନିର୍ଭରଶୀଳ, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ। ବୁଝିପାରିଲେ? ତାପରେ, ବାପା ଆସିଲେ ଏବଂ ଆମେ ବଜାର ଗଲୁ। ବାପା ଆସିଲେ ଗୋଟେ ସ୍ୱାଧୀନ ବାକ୍ୟ, ପ୍ରଥମ ସ୍ୱାଧୀନ ବାକ୍ୟ। ଆମେ ବଜାର ଗଲୁ ଦ୍ୱିତୀୟ ସ୍ୱାଧୀନ ବାକ୍ୟ ଏବଂ ଏବଂ ଅବ୍ୟୟ ପଦ ଦ୍ୱାରା ଯଦି ସଂଯୋଗ ହୋଇଛି, ଅବ୍ୟୟ ପଦ ଦ୍ୱାରା, ତାକୁ ତାକୁ କ'ଣ କହିବା? ଯୌଗିକ ବାକ୍ୟ। ଯୌଗିକ ବାକ୍ୟ। ସିଏ କହିଛି ଏହାକୁ ସରଳ ବାକ୍ୟରେ ପରିଣତ କର। ତାହେଲେ କ'ଣ କରିବା? ବାପା ଆସିବାରୁ ଆମେ ବଜାର ଗଲୁ ହେବ କି? କି ବାପା ଆସିଲେ ଯେ ଆମେ ବଜାର ଗଲୁ? ଯେହେତୁ ବାପା ଆସିଲେ ତେଣୁ ଆମେ ବଜାର ଗଲୁ? ବାପା ଆସିଲେ ଓ ଆମେ ବଜାର ଗଲୁ? ତାହେଲେ କ'ଣ ହେବ? ବାପା ଆସିବାରୁ ଆମେ ବଜାର ଗଲୁ, ସରଳ ବାକ୍ୟ। ଏଇଟା ହେବ ସରଳ ବାକ୍ୟ। ଏଇଟା କ'ଣ ହେବ? ଯୌଗିକ ବାକ୍ୟ ଅଛି, ଯୌଗିକ ବାକ୍ୟ। ଏଇଟା କ'ଣ ହେବ? ଜଟିଳ ବାକ୍ୟ। ବୁଝିପାରିଲେ? 26 ନମ୍ବର କ୍ୱେଶ୍ଚିନ୍ କ'ଣ? ସେ ଏତେ ଅଳସୁଆ ଯେ କାମ କରେ ନାହିଁ। କ'ଣ? ସେ ଏତେ ଅଳସୁଆ ଯେ କାମ କରେ ନାହିଁ। ଆପଣଙ୍କର କ'ଣ ହେବ? ସେ ଏତେ ସେ ଅଳସୁଆ, କ'ଣ ଏତେ ଅଳସୁଆ ଆମେ ବୁଝିପାରୁନାହାନ୍ତି, ବାକ୍ୟର ପୂର୍ଣ୍ଣାଙ୍ଗ ଉକ୍ତି ମିଳୁନାହିଁ। ସେ ଏତେ ଅଳସୁଆ କ'ଣ? ସେ ଯେ କାମ କରେ ନାହିଁ, ଯେ କାମ କରେ ନାହିଁ। ସେ ଏତେ ଅଳସୁଆ ଯେ କାମ କରେ ନାହିଁ, ଯେ ଦ୍ୱାରା କନେକ୍ସନ୍ ହେଇଛି, ମାନେ ଯୋଡ଼ି ହୋଇଛି। ତାହେଲେ କ'ଣ ହେବ? ଏଇଟା ହେବ ଆପଣଙ୍କର ଜଟିଳ ବାକ୍ୟ। ବୁଝିପାରିଲେ ନା? ଜଟିଳ ବାକ୍ୟ। 27 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ? ହରି ବଜାରକୁ ଗଲା ଓ ପରିବା ଆଣିଲା। ଦେଖନ୍ତୁ, ବଜାରକୁ ଗଲା ପ୍ରଥମ ସ୍ୱାଧୀନ ବାକ୍ୟ, ପରିବା ଆଣିଲା ହେଉଛି ଦ୍ୱିତୀୟ ସ୍ୱାଧୀନ ବାକ୍ୟ, ଓ ଅବ୍ୟୟ ପଦ ଦ୍ୱାରା ଯୋଡ଼ି ହୋଇଛି। ତାହେଲେ ଏଇଟା କ'ଣ ହେବ? ଯୌଗିକ ବାକ୍ୟ। ସିଏ କହିଛି ଏଠାରେ କେତୋଟି ସମାପିକା କ୍ରିୟା ଅଛି? ଦେଖନ୍ତୁ, ଦୁଇଟା ସ୍ୱାଧୀନ ବାକ୍ୟର ଦୁଇଟା ହେଉଛି ଆଣିଲା ଆଉ ଗଲା, ଦୁଇଟା ଆପଣଙ୍କର କ'ଣ ହେଉଛି? ଦୁଇଟା ସମାପିକା କ୍ରିୟା ଅଛି। ତାହେଲେ ଦୁଇଟି ସମାପିକା କ୍ରିୟା। ବୁଝିପାରିଲେ? 28 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ଜଟିଳ ବାକ୍ୟରେ ଥିବା ପ୍ରଧାନ ବାକ୍ୟ ଉପରେ ନିର୍ଭର କରୁଥିବା ବାକ୍ୟକୁ କ'ଣ କୁହାଯାଏ? କ'ଣ ନିର୍ଭର କରୁଥିବା ବାକ୍ୟକୁ ଆପଣଙ୍କର ଆଶ୍ରିତ ବାକ୍ୟ କୁହାଯାଏ। ବୁଝିପାରିଲେ? ତାପରେ ଆପଣଙ୍କର କ'ଣ ହେଉଛି? 29 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ? ଘରକୁ ଆସି ଦେଖିଲା ବେଳକୁ ବାପା ନାହାନ୍ତି, ଏହା କି ପ୍ରକାର ବାକ୍ୟ? ଘରକୁ ଆସି ଦେଖିଲା ବେଳେ ବାପା ନାହାନ୍ତି। ବାପା ନାହାନ୍ତି, ଦେଖନ୍ତୁ, ଗୋଟିଏ ସମାପିକା କ୍ରିୟା ଦେଖିଲା। ଦେଖିଲା ଗୋଟେ କ'ଣ ହେଉଛି? ଅସମାପିକା ସମାପିକା କ୍ରିୟା। ଆଉ ବାପା ନାହାନ୍ତି ମାନେ କ'ଣ? ସମାପିକା କ୍ରିୟା। ଗୋଟିଏ ସମାପିକା କ୍ରିୟା ଗୋଟିଏ ବାକ୍ୟ ରହିଲେ ତ କ'ଣ କୁହାଯାଏ? ସରଳ ବାକ୍ୟ। ତାପରେ 30 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ? ବୁଝିବା ଲୋକ ବୁଝିଲେ, ଏହାକୁ ଯୌଗିକ ବାକ୍ୟରେ ପରିଣତ କରନ୍ତୁ। କ'ଣ? ବୁଝିବା ଲୋକ ହିଁ ବୁଝନ୍ତି, ଲୋକଟି ବୁଝିବାକୁ ଚାହିଁଲେ ଏବଂ ଚାହିଁଲା ଏବଂ ବୁଝିଲା, ଯେଉଁ ଲୋକ ବୁଝିବା ସେ ବୁଝିଲେ। ଏଇଟା କ'ଣ ହେଉଛି? ଯୌଗିକ ବାକ୍ୟରେ ସବୁବେଳେ ଅବ୍ୟୟ ପଦ ଦ୍ୱାରା ଯୋଡ଼ି ରୁହେ ଦୁଇଟା ସ୍ୱାଧୀନ ବାକ୍ୟ। ଲୋକଟି ବୁଝିବାକୁ ଚାହିଁଲା, ବୁଝିଲା, ଅପସନ୍ ବି। ବୁଝିପାରିଲେ ତ? ଯେତେ ବି ଇମ୍ପୋର୍ଟାଣ୍ଟ ଟପ୍ ମୋଷ୍ଟ କ୍ୱେଶ୍ଚିନ୍ ଥିଲା ଆରି, ଦେଖନ୍ତୁ, ଆରି ରିଲେଟେଡ୍ କ୍ୱେଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ଏଇଟା ଥିଲା। ଦେଖନ୍ତୁ ଆପଣ, ଯଦି ଆପଣଙ୍କୁ ଭଲ ଲାଗୁଛି, ଜିକେ ୱିଥ୍ ରଘୁନାଥ କ୍ଲାସେସ୍ ଆପ୍କୁ ଇନଷ୍ଟଲ୍ କରିକି ଆପଣ ଭିଜିଟ୍ କରନ୍ତୁ। ସେଥିରେ ବହୁତ କିଛି ବଢ଼ିଆ ବଢ଼ିଆ ମକ୍ ବି ଆଭେଲେବୁଲ୍ ଅଛି। ବୁଝିପାରିଲେ ନା? ସିଜିଏଲ୍ ମେନ୍ ପାଇଁ, ଆଉ ସିଜିଏଲ୍ ମେନ୍ ପାଇଁ ତ ଆପଣ ଜାଣିଛନ୍ତି, ଆଉ ଥିଓରି କ୍ଲାସ୍ ପଢ଼ିବାର ଟାଇମ୍ ନାହିଁ। କୋଶ୍ଚିନ୍ ବେସ୍ରେ ପଢ଼ନ୍ତୁ, ମାନେ କୋଶ୍ଚିନ୍ ରିଲେଟେଡ୍ କରିକି ଆପଣ ଥିଓରିକୁ ଏଣ୍ଟ୍ରି କରନ୍ତୁ, ତାହେଲେ ଭଲ ହେବ। ବୁଝିପାରିଲେ ତ? ଆଜି ପାଇଁ ଏତିକି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।